ବାରିପଦାରେ ବର୍ତ୍ତମାନ ଶୀତର ପ୍ରଭାବ କ'ଣ ରହିଛି, ଖାସ କରି କୁହୁଡ଼ିର ପ୍ରଭାବ ମଧ୍ୟ ରହିଛି କି, ଥଣ୍ଡା କିଭଳି ଅନୁଭୂତ ହେଉଛି ପୁରା ସୂଚନା ଦିଅନ୍ତୁ। ନିଶ୍ଚିତ ଦେଖନ୍ତୁ ରଶ୍ମିରଞ୍ଜନ, ଯେମିତି ଅର୍ଚ୍ଚନା କହୁଥିଲେ କି ଯେଉଁ ରାତିରେ ଶୀତର ପ୍ରଭାବ ପଡ଼ିବ, ଦିନବେଳେ ଟିକେ ଆସ୍ତେ ଆସ୍ତେ ଶୀତର ପ୍ରଭାବ କମିବ, ପ୍ରକୃତରେ ବାରିପଦାରେ ରାତିରେ ଶୀତର ପ୍ରଭାବ ପଡ଼ୁଛି। ରାତିରେ ହାଲକା ପବନ ବହୁଛି, ହାଡ଼ଭଙ୍ଗା ପବନ ଯେଉଁ କୁହାଯାଏ ସେଇଟା ହିଁ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ସକାଳୁ ସୂର୍ଯ୍ୟ ଉଠୁଛନ୍ତି, ବର୍ତ୍ତମାନ ଦେଖନ୍ତୁ ସୂର୍ଯ୍ୟ ଉଠିଲେଣି, ଆଜିକା କଥା ଯଦି କୁହାଯିବ ଆଜି ବଡ଼ ଦିନ, ସୂର୍ଯ୍ୟ ଉଠିଲେଣି, କିନ୍ତୁ ଯେଉଁ ସୂର୍ଯ୍ୟଙ୍କ କିରଣର ପ୍ରକୋପ ନାହିଁ, ଥଣ୍ଡା ଅନୁଭୂତ ହେଉଛି। ଲୋକେ ଯଦି କୁହାଯିବ ପ୍ରକୃତରେ ସକାଳୁ ଡେରିରେ ଲୋକ ବାହାରୁଛନ୍ତି, ଖାଲି ବାରିପଦାରୁ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ପ୍ରତିକ୍ରିୟା ନେଇଯିବା ଲୋକ ଅଛନ୍ତି, ସ୍ଥାନୀୟ ଲୋକ। ଆଜ୍ଞା କ'ଣ କହିବେ, କେମିତି ଆପଣମାନେ ଶୀତ ଅନୁଭବ କରୁଛନ୍ତି? ବହୁତ ଥଣ୍ଡା ଆଜ୍ଞା, ବହୁତ ମାନେ ହାଡ଼ଭଙ୍ଗା ଶୀତ ଯେଉଁଟା କୁହାଯାଏ ସେ ପ୍ରକୃତରେ ସେଇ ଶୀତ ଏବେ ଅନୁଭୂତ ହେଉଛି। ଦୁଇ ତିନି ଦିନ ଆଗରୁ ଯେଉଁ ଶୀତ ଥିଲା ରାତିରେ ମାନେ ତାପମାତ୍ରା 8 ଡିଗ୍ରୀ ପାଖାପାଖି ଥିଲା, ପ୍ରବଳ ଶୀତ, ଏବେ ସାମାନ୍ୟ କମିଛି ଶୀତ, 11 ପାଖାପାଖି ରହୁଛି। କିନ୍ତୁ ଆପଣଙ୍କର ସନ୍ଧ୍ୟା 6ଟାରୁ ସକାଳ 8ଟା ପର୍ଯ୍ୟନ୍ତ ପୁରା ମାନେ ସମସ୍ତେ ମାନେ ଶୀତରେ ଇଏରେ ଥରୁଛନ୍ତି। ନିଶ୍ଚୟ ସନ୍ଧ୍ୟା ଆପଣ କେମିତି ଶୀତକୁ କାଟୁଛନ୍ତି, ସମୟ କେମିତି ଅତିବାହିତ କରୁଛନ୍ତି ଆଉ କେମିତି? ଦେଖନ୍ତୁ ବାରିପଦାରେ ଶୀତ ଏବେ ଏତେ ଶୀତର ପ୍ରକୋପ ବହୁତ ରହିଛି ଏବଂ ତାପମାତ୍ରା 8 ଡିଗ୍ରୀ ତଳେ ରହୁଥିଲା, ଏବେ ସାମାନ୍ୟ ଟିକେ ବଢ଼ିଛି ଏବଂ ସମୟ କାଟିବା ପାଇଁ ଆମେ ଚା ଦୋକାନ ଏବଂ ନିଆଁ ଜାଳି ଟିକେ ଇଏ କରୁଛୁ। ଆଉ ବିଶେଷ କରି ବାରିପଦାର ଯେଉଁ ଶିମିଳିପାଳର ଯେଉଁ କାଳିଆମି ହାୱା, ଯେଉଁଥିପାଇଁ କି ଥଣ୍ଡାର ପ୍ରକୋପ ଟିକେ ଅଧିକା ରହୁଛି। କାଳିଆମି ହାୱା ବହୁଛି ବାରିପଦାରେ, କ'ଣ କହିବେ, କାଳିଆମି ଅନୁଭୂତ ହେଉଛି? ଆଜ୍ଞା ଆଜ୍ଞା, କାଳିଆମି ପ୍ରକୃତରେ ଆମେ ଯେଉଁ ଚାକିରି, ମୁଁ ସେ ଅଞ୍ଚଳରେ ଚାକିରି କରିଥିଲି, ପ୍ରକୃତରେ ସେ ଶୀତର ଯେଉଁ ହାବାଡ଼ ଆସେ ନିଶ୍ଚିତ ବହୁତ କଷ୍ଟଦାୟକ ହୁଏ, ପୁରା ହାଡ଼ଭଙ୍ଗା ଥଣ୍ଡା ସହିତ ପୁରା ଦେହ ହାତ ଥରିଯାଏ। ଏବେ ମଣିକୁ ଆଗ ଆମେ ଶୀଘ୍ର ବାହାରି ପାରୁନୁ, ଆମ ଚାକିରି କ୍ଷେତ୍ରରେ ମଧ୍ୟ ଆମକୁ ବହୁତ କଷ୍ଟ ହେଉଛି ଯିବା ପାଇଁ। ପ୍ରକୃତରେ ଶୀତ ଡେରିରେ ଆସିଲେ ମଧ୍ୟ ବହୁତ ଜୋରରେ ବର୍ଷ ଶୀତଟି ପଡ଼ିଛି, ସମସ୍ତଙ୍କୁ କଷ୍ଟ ଦେଉଛି ଶୀତ। ଆମକୁ ଆପଣ ସମୟ କେମିତି ଅତିବାହିତ କରୁଛନ୍ତି ଏତେ ଶୀତ ପଡ଼ିଲାଣି? ଏ ଶୀତ ଏ ବର୍ଷ ବାରିପଦାରେ ପ୍ରବଳ, ତେଣୁ ଆମେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଯେଉଁ ବାହାରି ବାହାରୁଥିଲୁ ସେ ବର୍ତ୍ତମାନ ଟିକେ ଡେରି ହେଇଯାଇଛି, ଆଉ ଆଜି ତ ଲୋକ ସମାଗମ ବହୁତ କମ୍, ତଥାପି ଚା ଦୋକାନ ଆଗରେ ସେ ଆପଣଙ୍କ ନିଆଁ ଜାଳିକି ଲୋକମାନେ ସମୟ ଅତିବାହିତ କରୁଛନ୍ତି ସକାଳୁ। ରଶ୍ମିରଞ୍ଜନ, ପ୍ରକୃତରେ ବାରିପଦାର ଯଦି କଥା କୁହାଯିବା, ସମଗ୍ର ମୟୂରଭଞ୍ଜ ଯଦି କଥା କୁହାଯିବ, ରାଇରଙ୍ଗପୁର, କରଞ୍ଜିଆ, ଯଶୀପୁର ଏବଂ ଉଦଳା, ବେତନଟି ଏସବୁ ଅଞ୍ଚଳରେ ଶୀତର ବହୁତ ପ୍ରକୋପ ଅଛି। ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଶିମିଳିପାଳ ଅଛି, ଶିମିଳିପାଳରେ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଥିଲା, ଆଉ ତାର ପ୍ରଭାବ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ପଡୁଛି। ଯେଉଁ ସନ୍ଧ୍ୟା ହେଉ କିମ୍ବା ଦିନବେଳେ ହେଉ, ହାଲକା ପବନ ବହୁଛି, ଯେଉଁଟାକି ଲୋକଙ୍କ ତାପମାତ୍ରା କମୁଛି ଏବଂ ଶୀତ ବଢୁଛି, ତାହା ପରେ ମଧ୍ୟ ଲୋକେ ବାହାରକୁ ବାହାରୁଛନ୍ତି, ଚାହା ଦୋକାନରେ ଭିଡ଼ ଜମୁଛି, ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଶୀତରେ ମଧ୍ୟ ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।